ଗଛରେ ଝୁଲୁଛି ଯୁବକ ଯୁବତୀଙ୍କ ମୃତଦେହ। ପୁରୀ ସତ୍ୟବାଦୀରେ ଗଛରେ ଝୁଲୁଛି ଯୁବକ ଯୁବତୀଙ୍କ ମୃତଦେହ। ଅଳୁଗୁମ ଜିପୁର ପ୍ରଧାନ ସାହି ଗାଁ ନିକଟ ଗଛରେ ଝୁଲୁଛି ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଜାରି ରଖିଛି। ପୁଣିଥରେ କହି ରଖୁଛୁ, ପୁରୀ ସତ୍ୟବାଦୀରେ ଗଛରେ ଝୁଲୁଛି ଯୁବକ ଯୁବତୀଙ୍କ ମୃତଦେହ। ଅଳୁଗୁମ ଜିପୁର ପ୍ରଧାନ ସାହି ଗାଁ ନିକଟ ଗଛରେ ଝୁଲୁଛି ଉଭୟଙ୍କ ମୃତଦେହ। ମୃତ୍ୟୁର କାରଣ ନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।